अति सहजरे बनैथिबा आलू पराठार रेसिपी बतौछि। सिझा आलू दिटा नहीं कि कटा पियाज पकईदेवा, कटा धनिया पत्र, धनिया पाउडर, जीरा पाउडर, लंका पाउडर, कंचा लंका निहाती पकेबे आ लुण पकईकी ताको एमती मैश करके तार स्टफिंगटा बनैकी रखिदेवा। एपटे आम रुटी बेलिकी ସେଥିରେ ଏମିତି ଟିକେ ଅଟା ପକାଇଦେବା ତାକି ପରଟା ଫାଟିବନି। ସେଠୁ ଏମିତି ଷ୍ଟଫିଙ୍ଗ ଦେଇକି ଦେଖନ୍ତୁ କେମିତି ଫୋଲ୍ଡ କରୁଛି, ଏମିତି ଫୋଲ୍ଡ କରିକି ଟିକେ ଟିକେ ଅଏଲ୍ ଗ୍ରୀସ୍ କରିଦେବେ। ସବୁ ଲେୟରରେ ଟିକେ ଟିକେ ଅଏଲ୍ ଗ୍ରୀସ୍ କରିଦେବେ ତାକି ଆମର ପରଟାର ଲେୟରଟା ବହୁତ ବଢ଼ିଆରେ ବାହାରିକି ଆସିବ ହେଲା। ତାକୁ ଏମିତି ଚଉତାପୁରୀ ଟାଇପ୍ର ଏମିତି ଫୋଲ୍ଡ କରିକି ତାକୁ ବେଲି ଦେବେ, ଅତି ଆରାମସେ ବେଲି ହେଇଯିବ। ତାପରେ ତାୱା ଗରମ କରିକି ଏମିତି ତାକୁ ଅଲ୍ଟ ପାଲ୍ଟ କରିକି ଏମିତି ସେକିଦେବେ। ଦୁଇପଟ ବହୁତ ଭଲ ଭାବରେ ସେକି ହେଇସାରିଲା ପରେ ଅଏଲ୍ କି ଘିଅ ଯାହା ଆପଣଙ୍କୁ ପସନ୍ଦ ତାକୁ ଗ୍ରୀସ୍ କରିଦେବେ, କରିକି ତାକୁ ଆଉ ଟିକେ ସେକି ଦେଇକି ଏମିତି ତାପରେ ଦେଖନ୍ତୁ କେତେ ସୁନ୍ଦର ଲେୟାର ବାହାରିକି କେମିତିଆ ପରଟା ବନିଛି। ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି। ନିଶ୍ଚିନ୍ତ ଟ୍ରାଏ